ବାହାରକୁ ଯିବା ପୂର୍ବରୁ ଫ୍ରିଜ୍ଟାକୁ ନିହାତି ସଫା କରିକି ବାହାରକୁ ଯିବା କଥା। ତ ଫ୍ରିଜ୍ ଦେଖନ୍ତୁ, କାରଣ ଅଫ୍ ରହିବ, ତା ଭିତରେ ଫ୍ରିଜ୍ ଯେତେ ଖରାପ ଜିନିଷ ଥିବ ସବୁ ପଚିକି ନଷ୍ଟ ହେଇ ଖରାପ ହେଇଯିବ। ତ ଫ୍ରିଜ୍ଟା ଏମିତି ବି ବହୁତ ଖରାପ ଥିଲା। ମୁଁ ସଫାସଫି କରିକି ଫ୍ରିଜ୍ଟାକୁ କ୍ଲିନ୍ କରିକି ବାହାରକୁ ଯିବାର ଅଛି। ମୋତେ କଟକ ଯିବାର ଅଛି, ସେଥିପାଇଁ ଏଗୁଡ଼ା ସବୁ କ୍ଲିନ୍ କରିବାର ଅଛି। ତ ଯେ ମଟନ୍ ହେବାର ଅଛି, ଯେହେତୁ ମୋ ବଡ଼ ଝିଅ ମଟନ୍ ଖାଇବନି, ସେଇଥିପାଇଁ ମୁଁ ସାଧା ତାର ମାନେ ବୁଟ ତରକାରୀ ହେଇଛି, ରୁଟି ହେଇଛି, ସେ ଖାଇବ। ତାପରେ ଆମର ମଟନ୍ ତରକାରୀ ଆମେ ରୁଟିରେ ରୁଟି ସହିତ ଖାଇବୁ। ସେଥିପାଇଁ ଯେବେ ବି ଆଇଁଷ ହୁଏ, ମାନେ ଆଇଁଷ ମାନେ ଚିକେନ୍ ହିଁ ଖାଇବ, ଆଉ ଆଉ କିଛି ବିଶେଷ ଭଲ ପାଏନି। ଚିଙ୍ଗୁଡ଼ି ଟିକେ ଖାଏ, ଆଉ ଏମିତି ମଟନ୍ଟା ଜମା ବି ସେ ଖାଇବାକୁ ଭଲ ପାଏନି। ସେଥିପାଇଁ ଏଗୁଡ଼ା ସବୁ ଏମିତି ବନା ହେଇଛି। ତାପରେ ମୁଁ ଟିକେ ୱେଟ୍ କରିଛି, କେତେବେଳେ ମଟନ୍ ନେଇକିରି ଆସିବେ ମହାନ୍ତି ବାବୁ, ମୁଁ ଟିକେ ୱେଟ୍ କରିଛି। ତ ଫାଇନାଲି ସେ ଆସିଗଲେ ମଟନ୍ ନେଇକିରି। ତାପରେ ମୋର ଏଠି ମସଲା ଫସଲା ରେଡ଼ି କରିକିରି ସବୁ ରଖିଥିଲି। ମୋତେ ଫୋନ୍ କରି କହିଦେଇଥିଲେ, ତୁମେ ମସଲା ରେଡ଼ି କର ମୋତେ, ମଟନ୍ଟା ମୁଁ ନେଇକିରି ଯାଉଛି। ତ ମୁଁ ଏଠି ମସଲା ରେଡ଼ି କରିଦେଇଥିଲି। ମହାନ୍ତି ବାବୁ ଆସି ପହଞ୍ଚିଗଲେ। ଆମ ଘରେ ଆଇଁଷ ହେଲେ ଚିନ୍ତା କରିବାକୁ ପଡ଼ୁଛି, ଆଗ କ'ଣ କରିବା, ଛୁଆ କେଉଁଟା ଖାଇବେ, ଆମେ କେଉଁଟା ଖାଇବୁ, କେମିତି କ'ଣ ଆଇଁଷ ହେବ। ତ ମଟନ୍ ହେଲା ମାନେ ସେ ଖାଇବେନି, ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା କିଛି କରିବାକୁ ପଡ଼ୁଛି। ଆଉ ଯଦି ଚିକେନ୍ ହେଉଛି, ସିଏ ଖାଇବ ଯଦି ଆମର ସାଧା କିଛି କରିବାକୁ ପଡ଼ୁଛି, କାରଣ ଆମେ ବି ଖାଇବୁନି। ନାଇଁ ତ ଏକାବେଳେ ଦୁଇ ଜଣଙ୍କର ସେମିତି ମଟନ୍ ଆସୁଛି, ଚିକେନ୍ ଆସୁଛି କି ଚିଙ୍ଗୁଡ଼ି ଚିକେନ୍, ଏମିତି ସବୁ ଆସୁଛି। ଛୁଆଙ୍କୁ ଦେଖିବାକୁ ପଡ଼ିବ, କାରଣ ସିଏ ବି କ'ଣ ଖାଇବେ। ଆମେ ଯେ ଗୋଟେ ଆଡ଼ଜଷ୍ଟ କରିଦେବା କୌଣସି ଜିନିଷରେ, ସେମାନେ ତ ଆଡ଼ଜଷ୍ଟ କରିପାରିବେନି ନା। ଯାହାହେଲେ ବି ତାଙ୍କ ପାଇଁ କିଛି ରୋଷେଇ କରିବାକୁ ପଡ଼ିବ। ତାପରେ ବାହାରକୁ ଯିବା ଗୋଟେ ଟେନସନ୍, ମାନେ ଯୁଆଡ଼େ ଯିବ ତୁମେ, ଘରକୁ ଆସିଲା ପରେ ଘରର ଅବସ୍ଥା ପୁରା ଖରାପ ହେଇଥିବ। ତା ପୂର୍ବରୁ ଘର ପୁରା ସଫାସଫି କରିକି ଯିବାକୁ ପଡ଼ିବ। ଆଉ ତ ଏଇଠି ମୋତେ ଜମା ବି ଟାଇମ୍ ନାହିଁ। ସନ୍ଧ୍ୟା ଟାଇମ୍ରେ ଇଏ ପୁଣି ନେଇକି ଆସିଲେ ସବୁ ମଟନ୍, ତାକୁ ରୋଷେଇବାସ କଲି। ଫ୍ରିଜ୍ ମୁଁ ସନ୍ଧ୍ୟାରେ ହିଁ ସଫା କରିଥିଲି, ଦିନରେ ମୋତେ ଜମା ଟାଇମ୍ ମିଳିନଥିଲା। ଯେବେ ବାହାରକୁ ଯାଏ, ତାପରେ ଆସିଲା ପରେ ଫ୍ରିଜ୍ ସବୁ ଅସନା ହେଇକି ପଡ଼ିଥାଏ, ଘର ସବୁ ଅସନା ହେଇକି ପଡ଼ିଥିବ। ସେଗୁଡ଼ା ଦେଖିଲା ମାନେ ମୁଣ୍ଡ ପୁରା ଖରାପ। ତାପରେ ମୁଁ ସେଇଥିପାଇଁ ମୁଁ ଯେବେ ବି ଯୁଆଡ଼େ ଯାଏ, ଘର ଆଗେ କ୍ଲିନ୍ କରେ, ତାପରେ ମୁଁ ବାହାରକୁ ଯାଏ। ଆସିଲା ପରେ ଆଟଲିଷ୍ଟ ଟିକେ ଭଲ ତ ଲାଗିବ, ସବୁ ଜିନିଷ ଠିକ୍ ଠାକ୍।